ଆସିଲା ଅଖିଳ ଭାରତୀୟ ଉଚ୍ଚଶିକ୍ଷା ସର୍ବେକ୍ଷଣର ରିପୋର୍ଟ 2019-20। 5 ବର୍ଷରେ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ବଢ଼ିଛି ଫଳାଫଳ। ପିଏଚ୍ଡି ସ୍କଲାରଙ୍କ ସଂଖ୍ୟାରେ 60% ବୃଦ୍ଧି। 5 ବର୍ଷରେ ରାଷ୍ଟ୍ରୀୟ ମହତ୍ତ୍ୱ ସଂସ୍ଥାନଗୁଡ଼ିକରେ 80% ବୃଦ୍ଧି। ଗୁରୁବାର କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଅଖିଳ ଭାରତୀୟ ଉଚ୍ଚଶିକ୍ଷା ସର୍ବେକ୍ଷଣ ରିପୋର୍ଟ 2019-20 ଜାରି ହୋଇଛି। ରିପୋର୍ଟ ଅନୁସାରେ ଦେଶରେ ରାଷ୍ଟ୍ରୀୟ ମହତ୍ ସଂସ୍ଥାନଗୁଡ଼ିକ ସଂଖ୍ୟାରେ 80% ବୃଦ୍ଧି ଘଟିଛି। 2015ରେ ଦେଶରେ INI ସଂଖ୍ୟା 75 ଥିବାବେଳେ 2020ରେ ଏହା 135 ହୋଇଛି। ଗତ 5 ବର୍ଷରେ ପିଏଚ୍ଡି କରୁଥିବା ସ୍କଲାରଙ୍କ ସଂଖ୍ୟାରେ ମଧ୍ୟ 60% ବୃଦ୍ଧି ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ GER ଜେଣ୍ଡର ପାରିଟି ଇଣ୍ଡେକ୍ସରେ ସୁଧାର ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2015-16ରୁ ଆରମ୍ଭ କରି 2019-20 ଅର୍ଥାତ୍ 5 ବର୍ଷରେ ଉଚ୍ଚଶିକ୍ଷା ପାଇଁ ଭର୍ତ୍ତି ହୋଇଥିବା ଛାତ୍ରଙ୍କ ସଂଖ୍ୟାରେ 11.4% ବୃଦ୍ଧି ହୋଇଛି। ଅଲ୍ ଇଣ୍ଡିଆ ସର୍ଭେ ଅଫ୍ ହାୟର ଏଜୁକେସନ ରିପୋର୍ଟ ଅନୁସାରେ ଏହି ଅବଧିରେ ଉଚ୍ଚଶିକ୍ଷାରେ ମହିଳାଙ୍କ ନାମାଙ୍କନରେ 18.2% ବୃଦ୍ଧି ରେକର୍ଡ ହୋଇଛି। ସେହିପରି ଉଚ୍ଚଶିକ୍ଷାର ନାମାଙ୍କନରେ ସମୁଦାୟ 3.04% ସୁଧାର ଦେଖାଦେଇଛି। 2018-19ରେ 3.74 କୋଟି ତୁଳନାରେ 2019-20ରେ ସମୁଦାୟ 3.85 କୋଟି ନାମାଙ୍କନ ହୋଇଛି, ଅର୍ଥାତ୍ 11.36 ଲକ୍ଷ ବୃଦ୍ଧି ରେକର୍ଡ ହୋଇଛି। ସେପଟେ ଗ୍ରସ୍ ଏନ୍ରୋଲମେଣ୍ଟ ରେସିଓ GIRରେ 0.8% ଅଙ୍କର ସୁଧାର ହୋଇଛି। GER ଅର୍ଥ 18-23 ବର୍ଷ ତୁଳନାରେ ଉଚ୍ଚଶିକ୍ଷାରେ ନାମାଙ୍କନ କରୁଥିବା ସଂଖ୍ୟାର ଅନୁପାତ। 2014-15ରେ GER 24.3% ଥିବାବେଳେ 2019-20ରେ GER 27.1% ରେକର୍ଡ ହୋଇଛି। ସେହିପରି ଅଲ୍ ଇଣ୍ଡିଆ ସର୍ଭେ ଅଫ୍ ହାୟର ଏଜୁକେସନ ରିପୋର୍ଟ ଅନୁସାରେ 2019-20ରେ 3.38 କୋଟି ଛାତ୍ରଛାତ୍ରୀ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଡ଼ି ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଏ ସଫଳତା ମିଳିଛି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।